ବହୁତ ଭଲ ନାଟକ, ବହୁତ ଭଲ ଷ୍ଟୋରି, ବହୁତ ଭଲ କ୍ୟାରେକ୍ଟର, ସମସ୍ତଙ୍କ କ୍ୟାରେକ୍ଟର ବହୁତ ଇମ୍ପୋର୍ଟାନ୍ସ ଅଛି, ବହୁତ ମାନେ ଶିଖିଲା ଭଳି ଷ୍ଟୋରି, ଗୋଟେ ମାଆ ଉପରେ ନେଇକି ଷ୍ଟୋରିଟା ବହୁତ ବଢ଼ିଆ ଷ୍ଟୋରି। କୋରୋନା ତ ଆସିକି ତ ବହୁତ ଲସ୍ କରିଛି, ତ ଯାହା ହଉ ଏବେ ଟିକେ କୋରୋନା କମିଛି, ବଟ୍ ପୁଣି ଚାଇନାରେ ବଢ଼ିଛି ବୋଲି ଶୁଣାଯାଉଛି। ବଟ୍ ଏତିକି ମୁଁ ଖାଲି ପ୍ରେ କରୁଛି ଗଡ଼୍ଙ୍କୁ, ଯେଉଁଟା ପ୍ରଭୁଙ୍କୁ ସେତିକି ପ୍ରେ କରୁଛି, ଯେମିତି ପୁଣି ଥରେ କୋରୋନା ୱାପସ୍ ନ ଆସୁ, ଆଣ୍ଡ ସମସ୍ତେ ଠିକ୍ରେ ପ୍ରିକସନ୍ ନିଅନ୍ତୁ, ଠିକ୍ରେ ଜଗିକି ରୁହନ୍ତୁ, କୋରୋନାଠୁ ସେଫ୍ ରୁହନ୍ତୁ। ତ ବହୁତ ଖୁସି ଲାଗୁଛି, ଯାହା ହଉ କୋରୋନା ପରେ ଯାତ୍ରା ପୁଣି ଷ୍ଟାର୍ଟ ହେଇଛି। ଅବଶ୍ୟ ସେଇ ଭିତରେ ମୋର କାମ ଚାଲିଥିଲା, ସେପଟେ ସୁଟ୍ ଫିଲ୍ମ ଆଲବମ୍ ତାପରେ ସିରିଏଲ୍ ସେମାନେ ଚାଲିଥିଲା, କିନ୍ତୁ ଯେଉଁମାନେ କେବଳ ଯାତ୍ରାକୁ ଡିପେଣ୍ଡେଣ୍ଟ ହେଇକି ଅଛନ୍ତି ଯାତ୍ରା ଆପଣ ଉପରେ, ତ ସେମାନେ ବହୁତ କଷ୍ଟ ପାଇଛନ୍ତି। ଯେ ବହୁତ ଖୁସି ଲାଗୁଛି ଯେ ଯାତ୍ରା ପୁଣି ଥରେ ଷ୍ଟାର୍ଟ ହେଇଛି।